ଶିକ୍ଷକଙ୍କ ସାର୍ଟିଫିକେଟ୍ ନକଲି, ଗୋଟିଏ କି ଦୁଇଟି ନୁହେଁ, 40 ଶିକ୍ଷକଙ୍କ ସାର୍ଟିଫିକେଟ୍ ନକଲି। ଶିକ୍ଷକଙ୍କୁ ବହିଷ୍କାର ସହ ଥାନାରେ ମାମଲା ରୁଜୁ। ଧରା ପଡ଼ିଲେ ନକଲି ଓଟିଇଟି ସାର୍ଟିଫିକେଟ୍ ଧାରୀ ଶିକ୍ଷୟତ୍ରୀ ଏସ୍ ତୃପ୍ତିମୟୀ ପ୍ରଧାନ ନାମକ ଏହି ନକଲି ଶିକ୍ଷକ ନକଲି ଓଟିଇଟି ସାର୍ଟିଫିକେଟ୍ ଦେଇ ବୌଦ୍ଧ ଜିଲ୍ଲା ଖମାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରିଆସୁଥିଲେ। ଖାଲି ତୃପ୍ତିମୟୀ ନୁହନ୍ତି, ଏଭଳି 60 ଶିକ୍ଷକଙ୍କ ସାର୍ଟିଫିକେଟ୍ ନକଲି। ଏସବୁ ହେଉଛି ଓଟିଇଟି ସାର୍ଟିଫିକେଟ୍। ସାର୍ଟିଫିକେଟ୍ରେ ବଡ଼ ବଡ଼ ଅକ୍ଷରରେ ଓଡ଼ିଶା ମାଧ୍ୟମିକ ବୋର୍ଡ ଲେଖାଯିବା ସହ ପ୍ରାର୍ଥୀଙ୍କ ନାଁ, ସାର୍ଟିଫିକେଟ୍ର ସିରିଏଲ୍ ନମ୍ବର, ସାର୍ଟିଫିକେଟ୍ ନମ୍ବର ରହିଛି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅବିକଳ ଅରିଜିନାଲ ଭଳି ଦେଖାଯାଉଥିବା ଏହି ସାର୍ଟିଫିକେଟ୍ ଗୁଡ଼ିକ ନକଲି। ଗୋଟିଏ କି ଦୁଇଟି ନୁହେଁ, ଏସବୁ ସାର୍ଟିଫିକେଟ୍ ହେଉଛି ନକଲି। ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଥାନାରେ ଦିଆଯାଇଥିବା ଅଭିଯୋଗ ପତ୍ର ହିଁ ବାର କରୁଛି ଜାଲ ଶିକ୍ଷକଙ୍କ ନକଲି ପ୍ରମାଣପତ୍ର। ଶିକ୍ଷା ବିଭାଗ ନକଲି ସାର୍ଟିଫିକେଟ୍ ଧାରୀଙ୍କୁ ଚାକିରିରୁ ବହିଷ୍କାର କରିଥିବା ବେଳେ ଥାନାରେ ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗଟା ବର୍ତ୍ତମାନ ସ୍ଥାଣୁ ପାଲଟି ଯାଇଛି। ତାର କାରଣ ହେଲା, ଏଠାରେ ଯେଉଁମାନେ ବିଓ ଡିଓ ଅଛନ୍ତି, ଏମାନଙ୍କର ଖାମଖିଆଲି ମନୋବୃତ୍ତି ଯୋଗୁଁ ଏ ଜିଲ୍ଲାରେ ବହୁ ନକଲି ଶିକ୍ଷକ ଅଛନ୍ତି। ବିଇଡ଼ି ଓଟିଡ଼ି କିଛି ପାସ୍ କରିନାହାନ୍ତି, ସେମାନେ ମାତ୍ର ସମୁଦ୍ର ସଂକ୍ଷେପଣା ଭଳିଆ ଗୋଟେ ଦୁଇଟା କେସ୍ ଧରିଛନ୍ତି। ଆପଣମାନେ ଦେଖିବେ ସେଠି ମାନେ 140-145 ଜଣ, ମୋ ପାଖେ ଯାହା ଖବର ଅଛି, ଏମାନେ ସବୁ ଫଲ୍ସ ସାର୍ଟିଫିକେଟ୍ ଦେଇକରି ଏଠି ଶିକ୍ଷକତା କରୁଛନ୍ତି। ସରକାରଙ୍କ ତରଫରୁ ଗୁରୁତ୍ୱ ପ୍ରଦାନ କରି ଯଦି ଏହାର ତଦନ୍ତ କରାଯାଆନ୍ତା, ତାହେଲେ ଯେଉଁମାନେ ଜାଲ ସାର୍ଟିଫିକେଟ୍ ହାସଲ କରିଛନ୍ତି ସେମାନେକୁ ବହିଷ୍କାର କରିବା ସହିତ ଯେଉଁ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ଦରକାର, ସେଥିରେ ସରକାର ସଫଳ ହେବା ସହିତ ଛାତ୍ରଛାତ୍ରୀମାନେ ଏହାର ଉପକୃତ ପାଇପାରିବେ। କାର୍ଯ୍ୟରତ ଶିକ୍ଷକଙ୍କ କାଗଜପତ୍ର ଯାଞ୍ଚ କରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ଏକ ନିର୍ଦ୍ଦେଶ ଜାରି କରିଥିଲା, ଯେଉଁଥିରେ କାର୍ଯ୍ୟରତ ଶିକ୍ଷକ ତାଙ୍କର ଶିକ୍ଷାଗତ ଯୋଗ୍ୟତା ସହ ତାଲିମ, ଓଟିଇଟି, ଜାତି ଓ ବାସସ୍ଥାନ ପ୍ରମାଣପତ୍ର ଭଳି ସମସ୍ତ କାଗଜପତ୍ର ଆଣି ଯାଞ୍ଚ କରିବାକୁ କହିଥିଲେ। ପରବର୍ତ୍ତୀ ସମୟରେ ବିଭାଗ ପକ୍ଷରୁ ଯାଞ୍ଚ ବେଳେ 40 ଜଣ ନକଲି ସାର୍ଟିଫିକେଟ୍ଧାରୀଙ୍କ ସମ୍ପର୍କରେ ଜଣାପଡ଼ିଥିଲା। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ସେମାନଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯିବା ସହ ଗତ ଫେବୃଆରୀ 5 ତାରିଖରେ ବୌଦ୍ଧ ପୋଲିସ ପାଖରେ 40 ଜଣଙ୍କ ନାଁରେ ମାମଲା ମଧ୍ୟ ଦାୟର କରାଯାଇଥିଲା। ଖାଲି ସେତିକି ନୁହେଁ, ଜିଲ୍ଲାରେ ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ କି ନିଜେ ଭିନ୍ନକ୍ଷମ ନ ହୋଇ ମଧ୍ୟ ନିଜକୁ ଭିନ୍ନକ୍ଷମ ଦର୍ଶାଇ ଚାକିରି କରୁଛନ୍ତି, ଏରେ ଅଭିଯୋଗ କରିଛନ୍ତି ଅଭିଭାବକ। ତେବେ ଏରେ ଜିଲ୍ଲା ଶିକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଯୁକ୍ତ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ଜିଲ୍ଲାପାଳ କହିଛନ୍ତି। ସେପଟେ ସରକାରଙ୍କ ନିର୍ଦ୍ଦେଶ ପରେ ଶିକ୍ଷା ବିଭାଗର ଅଧିକାରୀମାନେ ଉପଯୁକ୍ତ ତଦନ୍ତ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିବା ଖୋଦ ବିଭାଗୀୟ ମନ୍ତ୍ରୀ ପ୍ରକାଶ କରିଛନ୍ତି। ଜାତିଗତ ପ୍ରମାଣପତ୍ର ଠାରୁ ଆରମ୍ଭ କରି ଜାଲ ବାସସ୍ଥାନ, ଓଟିଇଟି ଏବଂ ସିଟିବିଡ଼ିର ଅନେକ ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକ ଶିକ୍ଷୟତ୍ରୀମାନେ ଚାକିରି କରୁଛନ୍ତି। କିଛିକାଂଶରେ ବିଗତ ଦିନରେ ଧରା ପଡ଼ିଥିଲେ ମଧ୍ୟ ଆହୁରି ଅନେକ ଶିକ୍ଷକ ଶିକ୍ଷୟତ୍ରୀ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଛନ୍ତି। ଏପରିକି ଅନେକ ଶିକ୍ଷକ ଶିକ୍ଷୟତ୍ରୀ ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଛି। ଆମର ତ ସରକାରଙ୍କ ସେଥିପାଇଁ ପୁରା ଅତି ଷ୍ଟ୍ରଙ୍ଗ ନିୟମାବଳୀ ଅଛି, ଯେଉଁମାନେ ଜାଲ ସାର୍ଟିଫିକେଟ୍ ଦେବେ ଓଟିଇଟିର ସେମାନଙ୍କୁ ପୁରାପୁରି ଡିସ୍ଏନ୍ଗେଜ୍ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। ତେଣୁ ସେ ଅନୁସାରେ ଆମେ ତାଙ୍କୁ ଏକ୍ସପ୍ଲାନେସନ୍ ମାଗିଛୁ ଯେଉଁମାନେ ଭୁଲ କରିଥିଲେ, ଏବଂ ତାଙ୍କ ନାଁରେ ଆମେ FIR ବି ଦେଇଛୁ, କ୍ରିମିନାଲ୍ କେସ୍ ବି ସେମାନଙ୍କର ଷ୍ଟାର୍ଟ ହୋଇଛି। ତେଣୁ ସେମାନଙ୍କର ସେ କୋର୍ଟର ଅର୍ଡ଼ର ବାହାରିଲା ପରେ ଯାଇକି ଯାହା ହଉ ନାହିଁ, ଚିହ୍ନଟ ହେଇଛି ଏବଂ ସେମାନେ ତାଙ୍କ ରିପୋର୍ଟ ଦେଇଛନ୍ତି, ସେପରି ଭାବରେ କିଛି ନାହିଁ। ଯେଉଁଠି ଯାହା ଅଛି, ସମସ୍ତ ଶିକ୍ଷକମାନଙ୍କର ଯେଉଁମାନଙ୍କର ମଗା ହେବା କଥା ମଗା ହେଇଛି, ଯେଉଁମାନଙ୍କର NOC ଦେବା ହେବା କଥା ଦିଆ ହେଇଛି, ସେମିତି ନିର୍ଦ୍ଦିଷ୍ଟ କଥା କିଛି ଆସିଲେ ତା ଉପରେ ଆମେ ଦେଖିବା। ଗୋଟେ ଇନ୍ ଜେନେରାଲି ଅଲରେଡ଼ି ୱି ହାଭ୍ ଇନ୍ସଟ୍ରକ୍ଟେଡ୍ ଆଣ୍ଡ ବିଓ ଡିଓ ମାନେ ସେମାନେ ତାଙ୍କ ରିପୋର୍ଟ ଅଲରେଡ଼ି ସବମିଟ୍ କରିଛନ୍ତି ଡାଇରେକ୍ଟରଙ୍କୁ। ତେବେ ଏହି ଚେର କେବଳ ଫୁଲବାଣୀରୁ ବୌଦ୍ଧ ଜିଲ୍ଲାକୁ ଲମ୍ବିଛି ନା ଆଉ କେଉଁଠି, ତାହା ତଦନ୍ତ ହେବାର ଆବଶ୍ୟକତା ଥିବା ବେଳେ ମାମଲା ଦାୟର ହୋଇଥିବା ନକଲି ଶିକ୍ଷକଙ୍କ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।